ଆଜି ମୁଁ ଦେଖିକି ଆସିଲି ଏଖାଣା ପୁଷ୍କରା। ଏତେ ବଢ଼ିଆ ସିନେମା ହେଇଛି, ଷ୍ଟୋରୀ ଲାଇନ୍ ବହୁତ ସୁନ୍ଦର, ଆକ୍ଟିଙ୍ଗ ତ ଅତି ବଢ଼ିଆ, ମ୍ୟୁଜିକ୍ କୋରିଓଗ୍ରାଫି ସବୁ ଜିନିଷ ଏତେ ସୁନ୍ଦର ହେଇଛି। ଆଉ ମୋତେ ଲାଗୁଛି ତ ଓଡ଼ିଆ ଲୋକ ଯେଉଁମାନେ ସବୁବେଳେ ହିନ୍ଦୀ ସିନେମାକୁ ଆକୃଷ୍ଟ ହେଉଛନ୍ତି, ସେମାନେ ତ ଏଇ ପ୍ରକାର ସିନେମା ଆସିଲେ ନିଶ୍ଚୟ ଆକୃଷ୍ଟ ହେଇକରି ଆସିବେ ଦେଖିବା ପାଇଁ। ଆଉ ମୁଁ ତ ସମସ୍ତଙ୍କୁ କହିବି, ପୁଷ୍କରା ଏତେ ବଢ଼ିଆ ସିନେମା ହେଇଛି, ସମସ୍ତେ ଆସନ୍ତୁ, ପରିବାରର ସହିତ ଆସିକି ଦେଖନ୍ତୁ। ଆଉ ସବୁ ଦିଗରୁ ଆମେ ଡିରେକ୍ସନ୍ କହିବା, ଆକ୍ସନ୍ କହିବା, କଷ୍ଟ୍ୟୁମ୍ କହିବା, କୋରିଓଗ୍ରାଫି କରିବା, କେଉଁଥିରେ ବି ସିନେମାଟା ଉଣା ନାହିଁ। ଆଉ ସବ୍ୟସାଚୀଙ୍କୁ ମୋର ବିଶେଷ ବିଶେଷ କଂଗ୍ରାଚୁଲେସନ୍ସ, ଏତେ ସୁନ୍ଦର ସିନେମାଟିଏ କରିକି ଦର୍ଶକମାନଙ୍କୁ ଦେଖେଇ। ଆଗକୁ ହେବା ବି ଦରକାର, ମୌଳିକ କାହାଣୀଗୁଡ଼ା ଆଗକୁ ଆସିବା ଦରକାର, ଆଉ ତା ଦେହରେ ଏମିତି ବଢ଼ିଆ ସିଜନ୍ ଆକ୍ଟରମାନେ ବି ଦରକାର, ଯେଉଁମାନେ ସେ କାହାଣୀଟାକୁ ଖୁବ୍ ସୁନ୍ଦର ଭାବରେ ଦେଖେଇ ପାରିବେ। ଆଉ ଏମିତିଆ ବହୁତ ସିନେମା ଆଗକୁ ଆସିବା ଦରକାର। ମୋତେ ତ ଲାଗୁଛି ସିନେ ଜଗତରେ ଓଡ଼ିଆ ସିନେମା ବହୁତ ଉପରକୁ ଉଠିଯିବ ଏଇ ପ୍ରକାରର ସିନେମା ତିଆରି ହେଲେ ଓଡ଼ିଶାରେ। ମୁଁ ତ ଚାହିଁକି ରହିଛି, ପାଦେ ଆକାଶ ତ କରୁଛନ୍ତି ଅର୍ଚ୍ଚିତା ନିଜେ, ମୋ ଭୂମିକା ସେ ତ ଜଣେ ବହୁତ ଭଲ କଳାକାର, ସୋ ମୁଁ ବି ଏକ୍ସାଇଟେଡ୍ ଅଛି ଆଗକୁ ଦେଖିବାକୁ ସିନେମାଟା କେମିତି ହେଉଛି। ଆଉ ଏଇ ପ୍ରକାର ଜୀବନ୍ତ ଯେଉଁ ମୌଳିକ କାହାଣୀ ଆପଣ କହିଲେ, ଜୀବନ୍ତ କାହାଣୀ ଯାହାକୁ ଆମେ କହୁଛେ, ଏହିସବୁ ନେଇକରି ଯଦି ସିନେମା ଓଡ଼ିଶା ସିନେମାରେ ଆହୁରି ଆଗକୁ ନୂଆ ନୂଆ ସିନେମା ହୁଏ, ତାହେଲେ ଏଇଟା ସମାଜ ପାଇଁ ବି ସୁନ୍ଦର ହେବ ଆଉ ଏଣ୍ଟରଟେନମେଣ୍ଟ ପାଇଁ ବି ବହୁତ ବଢ଼ିଆ ହେବ।